ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ରାମ ଆଉ ଚିକିଙ୍କର ବାହାଘର ହେଇଯିବ। ହେଲେ ରାମଙ୍କ ଜେଜେମା ରାମ ଆଉ ଚିକିଙ୍କୁ ଘରେ ପୁରେଇବେନି ଆଉ ସିଆ ଚିକିଙ୍କୁ ମାରିବାକୁ ପ୍ଲାନ୍ କରିଥିବେ। ଏପଟେ ରାମ ଆଉ ଚିକିଙ୍କର ବାହାଘର ଚାଲିଥିବା ବେଳେ ସେପଟେ ରାମଙ୍କ ଘର ଲୋକ ରାମ ନ ଆସିବାରୁ ବ୍ୟସ୍ତ ହେଇ ପଡୁଥିବେ। ତାପରେ ରାମଙ୍କ ବାପା ରାମକୁ ଫୋନ କରୁଥିବେ, ହେଲେ ରାମ ଫୋନ ଉଠେଇବେନି। ତାପରେ ଯଶୀକୁ ଫୋନ କରିବେ, ହେଲେ ଯଶୀ ବି ଫୋନ ଉଠେଇବେନି। ତାପରେ ରାମଙ୍କ ବାପା ସମସ୍ତଙ୍କୁ କହିବେ ସେ ଦି ଜଣଙ୍କ ଭିତରୁ କେହି ବି କଲ୍ ଉଠଉନାହାନ୍ତି। ତାପରେ ସିଆ କହିବେ, ଜେଜେମା, ସେ ଚିକି ସଜବାଜ ହେଇକି ମନ୍ଦିରକୁ ଆସୁଥିଲା। ତାପରେ ରାମଙ୍କ ଖୁଡି କହିବେ, ମା, ଆଉ ଏମିତି ହେଲାନି ତ ଆମ ରାମ ସେ ଚିକିକୁ ବାହା ହେଇଗଲାନି ତ ଆଜି? ତାପରେ ବି ରାମ ତ ସିଆକୁ ପସନ୍ଦ କରେନି। ଏମିତି କହିଲା ପରେ ରାମଙ୍କ ଖୁଡି, ତାପରେ ରାମଙ୍କ ଜେଜେମା କହିବେ, ଚୁପ୍ କର ମାଧବୀ, ରାମ କେବେ ବି ସେ ଚିକିକୁ ବାହା ହେଇପାରିବନି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ରାମ ଚିକିକୁ ବାହା ହେଇକି ତାଙ୍କ ଘରକୁ ନେଲା ପରେ କଣ ତାଙ୍କ ଘର ଲୋକ ଆକ୍ସେପ୍ଟ କରିବେ ଚିକିଙ୍କୁ? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ।